ଆଜି ଟିକେ ଚାହା କରିବା ଲେଟ୍ ହେଇଗଲା, ବାପା ଅପେକ୍ଷା କରିଥିଲେ ମନ୍ଦିରରୁ ଆସି, ତାଙ୍କୁ ଚାହା କରି ଦେଇଦେଲି। ମୁଁ ଆଉ ଅଳ୍ପ ଟିକେ ଚା ବଳିଲା, ମୁଁ ଖାଇଦେଲି। ଚା ଚୁଡ଼ା, ସକାଳେ ମୁଣ୍ଡ ବିନ୍ଧା ହେଉଛି, ଟିକେ ଚା ଚୁଡ଼ା ଖାଇଦେଲି। ଆଉ ଦେଖିବା ରୁଟି ଫୁଟି କ'ଣ କରିକି ଖାଇବି। ଆଉ ସାଙ୍ଗମାନେ ଜାଣିଥିବେ, ଆଜି ତ ସଂକ୍ରାନ୍ତି, କାଟେ ବିଶ୍ୱକର୍ମା ପୂଜା। ଆଜି ଘରର ବହୁତ କାମ, ଘର ଦ୍ୱାରା ପୋଛାପୋଛି ବହୁତ କାମ। କାଲି ସିନା ରାତିରେ କାଲି ରୋଷେଇ ଘରେ ଗ୍ୟାସ୍ ଫ୍ୟାସ୍ ଗୁନ୍ଥିକିରି ରଖିନ୍ତି। ମୁଁ ମାଳ କାଟିନି, ଏତେ ସାରା ମାଳ। ଏନେ ବସିକି ମାଳ ଦାଉ କାଟିବି, ତାପରେ ଯାଇ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଥିଲି। ଆଡ଼ୁ ଗୋଟେ ଠାକୁର ପୂଜା ଡେରି ସବୁ କାମ ସାରି ମନ୍ଦିରରୁ ଆସିଲି, ତାଙ୍କୁ ଚା କରିଦେଇଥିଲି। ସେଠୁ ମୁଁ ବି ଟିକେ ଚା ଖାଇଦେଲି। ବୋଉ ତ କାଲି ମଞ୍ଜି ଗୁନ୍ଥି ଦେଇଥିଲେ, ମୁଁ ତାକୁ ସବୁ ମାଳ କାଟିଦେଲି। ମାଳ କାଟିବାକୁ ଏଠି ବସି ପଡ଼ିଲି। ମୁଁ କହିଲି ଆଜି ଡି ତ ଶୋଇଛନ୍ତି, ଉଠିନାହାନ୍ତି। ମୁଁ ଏଠି ବସିକି ତ ଖାଇ ଦେଇଥିଲି ଚା, ବସିକି ମାଳ କାଟିଦେଲି। କ'ଣ କରୁଛ? ତମ ଦେହ ଭଲ? ଜୋର କହ, ଜୋର। ଭିଡ଼ିଓ ଦେଖୁଛ? ଜୋର କହୁନୁ। ଲାଇକ୍ କରିବ। ସକାଳୁ ଖାଇ ପିଇ ଉଠିକି ଆସି ବସି, ମୁଁ ଏଠି ମାଳ କାଟୁଛି, ଆସିକି ବସି ପଡ଼ିଲା। ଖାଇଗଲା। ଏତିକି କଥା କହୁଛି, ଏତିକି ଦୁଷ୍ଟ ହେଉଛି। ଅଙ୍ଗନବାଡ଼ି ଯିବୁନୁ? କେତେବେଳେ ଯିବୁ? ସବୁ ପ୍ରକାର କଥା ଶିଖିଛି, ହିଂସେଇକା କଥା, ସବୁ ଭାଷ ସବୁ ଶିଖିଛି। ତାପରେ ଡିଇଁକି ଡାକିଦେଲି, ନାଣ୍ଡି ତାର ପଡ଼ିଲା। ଡିଇଁକି ଡାକିଦେଲି, ମୁଁ ତମେ ଉଠ। ମାଳ ସରିଗଲା। ଫାଇନାଲି ମୋ ମାଳ କଟା ବି ସରିଗଲା। ଏତେ ସାରା ମାଳ କାଟିବାର ଥିଲା, ମାଳ କାଟିଦେଲି। ତାପରେ ଡିଇଁକି ଡାକିଦେଲି, ଡିଇଁକି ଉଠିକିରି ପଳେଇଲେ ଗାଧୋଇବାକୁ। ମୁଁ କହିଲି ଏକାଥରେ ମନ୍ଦିର ଠେଇଁ ଗାଧୋଇବ, ଗାଡ଼ି ଧୋଇବ, ଠାକୁରଙ୍କୁ ଦର୍ଶନ କରି ଏକାଥରେ ଆସିବ। ମୁଁ ବେଡ଼୍ ସଜଡ଼ା ସଜଡ଼ି କରିଥିଲି, ଘର ଦ୍ୱାର ବି ସଂକ୍ରାନ୍ତି ସେମିତି ଘରଟା ଓଳେଇକି ପୋଛି ଦେଇଥିଲି। ତାହେଲେ ବାସି ଖଟଟା ଝାଡ଼ିଲି ନା, ଖଟଟା ଝାଡ଼ିଦେଲି। ଦି ଏବେ ଉଠିକିରି ଗଲେ, ବେଡ଼୍ ଫେଡ଼୍ ସବୁ ଝଡ଼ାଝଡ଼ି କରିଦେଲି। ତାକୁ ପ୍ୟାଣ୍ଟ ସାର୍ଟ କାଲି ଆଇରନ୍ କରିବାକୁ ମନେ ନାହିଁ। ଆଇରନ୍ ନ କଲେ ଯିବନି। ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦେବି, ତାପରେ ଖାଇବାକୁ ରେଡ଼ି କରିବି। ତାପରେ ମୁଁ ଆସିଲି ରେଡ଼ିଙ୍କ ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ କରିଦେଲି। ଆଇରନ୍ କରିକି ରେଡ଼ି କରି ରଖିଦେଲି। ତାଙ୍କୁ ପଚାରିଲି, ତମେ କ'ଣ ଖାଇବ? କାଲି ରାତିରେ ପଚାରିଥିଲି, ସିଏ କହିଲେ ମୁଁ ମିକ୍ସଚର୍ ପଖାଳ ଖାଇବି। କାଲି ବି ଖାଇଥିଲେ, ଆଜି ବି ଖାଇଲେ। ସିଏ ଆସିବା ପୂର୍ବରୁ ତାଙ୍କୁ ଖାଇବା ରେଡ଼ି କରି ରଖିଦେଇଥିଲି। ବାଦଲ ନଥିବ, ଘରେ ମାରି ଜଳେଇ ଦେଇ ଗଲା। ତୋ ମମିକି, ତୋ ବାପାକୁ ଆଉ ତତେ ଗୁଗୁଲୁ କରିଥିବ। ନାଣ୍ଡିର ତାଙ୍କର ଏଇଠି ଖାଉଛନ୍ତି। ଡି ଖାଇ ଡ୍ୟୁଟି ପଳେଇଲେ। ତାପରେ ଆସିଲେ ଏଠି ବାସନ କୁସନ ସବୁ ଧୁଆ ଧୁଇ କରିଗଲି। ଆସିଲେ ଏଠି ରୋଷେଇ ପାଇଁ। ଆଜି ତ ସଂକ୍ରାନ୍ତି, ମୁଁ କହିଲି ଭାତ, ଡାଲମା, ସାଲଡ଼ କରିବି, ଆଉ ଓଉ ଥିଲା, ଓଉ ଖଟା କରିବି। ସେଠୁ ଡାଲମା ପାଇଁକା ସବୁ ପରିବା କଟାକଟି କରିକି ରେଡ଼ି କରିଦେଲି। ଏପଟେ ଭାତ ବସେଇଥିଲି, ଓଉଟା କାଟି ଦେଇକିରି ଓଉଟା ଅଧା କାଟିଛି, ଏଠି ଭାତ ହୋଇଗଲା। ଏଠୁ ଭାତଟା ଗାଳିଦେଲି, ଭାତଟା ଗାଳିଦେଲି। ମୁଁ କହିଲି, ନାଣ୍ଡି କହିଲା, ମାମା ଆଜି ଓଉ ଖଟା କରିବୁ, ଓଉ ଖଟା ଆଜି ସୋରିଷ ବଟା ଦେଇକିରି। ମୁଁ କହିଲି ହଉ ତାହେଲେ। ନା, ଯେଉଁ ସୋରିଷ ପକେଇ ଯେଉଁ କରୁ ସେମିତିଆ କରିବୁ। ମାନେ ସେ ଚିମିଡ଼ି ସବୁ ଜାଣିଛି, କେମିତି କ'ଣ ହେବ ରୋଷେଇ। ମୁଁ କରେ, ସେ ସବୁ ଦେଖେ, ସେ ସବୁ ତାର ସବୁ ମନେ ରୁହେ। ମୁଁ କହିଲି ହଉ। ମୁଁ ଓଉ କାଟିଲି, ସେ ସେଠି ପଶିଲା। ମୁଁ ଏଠୁ ଆଗକୁ କ'ଣ କଲି, ଖଟା ପାଇଁକା ସବୁ କଟାକଟି କରି ରେଡ଼ି କରି ଭାତଟା ଗାଳି ଖଟା ବସେଇ ଦେଲି। ତାପରେ ପ୍ରେସରରେ ଡାଲମାଟା କରିବି ବୋଲି ସେ ଡାଲମା ରେଡ଼ି କରି ଥୋଇଦେଲି। ଗୋଟେ ସିଟିରେ ଡାଲମା ହେଇଗଲା। ଡାଲମାଟା ବସେଇଦେଲି, ଡାଲମା ଗୋଟେ ସିଟିରେ ସେଠି ଡାଲମାଟା ଓହ୍ଲେଇ ଦେଇକି ଡାଲମାରେ ଛୁଙ୍କ କରିଦେଲି। ଡାଲମା ହେଇଗଲା, ଅରୁଆ ଡାଲମା। ରୋଷେଇ ସରିଗଲା। ଆମେ ଟିକେ ଏଠି ବସି ପଡ଼ିଲୁ, ମା ଝିଅ ଗେଲ ହୋଇଗଲୁ। ଜିରା ଲଙ୍କା ଭାଜିଥିଲି ତ, ମୁଁ କହିଲି ଥଣ୍ଡା ହେଇଗଲା, ଟିକେ ଛେଚି ଦେଇକି ଡାଲମାରେ ପକେଇଦେବି। ତାପରେ ନାଣ୍ଡି କହିଲା, ମାମା ବାଢ଼ୁନ, ଆମେ ଖାଇବା, ଭୋକ କଲାଣି। ଏଠୁ ସିଏ ତା ମମି ସିଏ ବସିକି ଖାଉଥିଲେ ଭାତ, ଡାଲମା, ସାଲଡ଼, ଖଟା। ଏଠି ଆମେ ବୋଉଙ୍କର ମୋର ବସିକି ଖାଉଛୁ। କିନ୍ତୁ ଖଟା ମୁଁ କଲି, କିନ୍ତୁ ଖଟା ସେ ଜମା ଦେଲାନି। ସିଏ ତାର କହିଲା ଆମେ ବୋଉଙ୍କର ମୋର। ସେ ବୋଉ କହିଲା, ତ ମାମାକୁ ଦଉନୁ? ନା ନା, ମୁଁ ଦେବିନି, ମୋ ପାଇଁକା ସେ କରିଛି। ସେ କମ୍ ଚାଲାକି ନା କ'ଣ ନାଣ୍ଡି? ତାକୁ କହୁଛି ଆମର କିଛି ହେଇନି, ଆମର ତାଙ୍କର ଖାଲି ଭାତ ଡାଲମା ହେଇଛି। ଆଡ଼ୁ କହୁଛି ଆମର ଖଟା ହେଇଛି, ସାଲଡ଼ ହେଇଛି, ପାମ୍ପଡ଼ ହେଇଛି, ତତେ ଦେବିନି, ଇଲି ଇଲି। ସେଠୁ ଖାଇବା ପିଇବା ସରିଗଲା। ଆଜି ବି ପ୍ରବଳ ଖରା। ଫାଇନାଲି ଖାଇବା ପିଇବା ମଜା ସବୁ ସରିଗଲା। ଗରମ ପ୍ରବଳ ହେଉଛି, କରେଣ୍ଟ ଅଛି। ମୁଁ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ।